ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଉ କିଛି ବଡ଼ ସୂଚନା ପୂରଣ ହେବ ଦାବି। ସରକାରଙ୍କ ପକ୍ଷରୁ ଜାରି ହେଲା ନୂଆ ଘୋଷଣା। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ସମସ୍ତ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଶାକର୍ମୀ, ଏମିତିରେ ବି ଡ୍ରାଇଭରମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଏହାରି ମଧ୍ୟରେ ଆସୁଛି ଆଉ କିଛି ନୂଆ ସୂଚନା, ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ବିଭିନ୍ନ ଦାବି ପୂରଣ ସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ କର୍ମଚାରୀର ମାନ୍ୟତା, ମାସିକ 18,000 ଓ ସହାୟିକାମାନଙ୍କୁ 9,000 ସମେତ ଇପିଏଫ୍, ଇଏସ୍ଆଇସି ଗ୍ରାଚୁଇଟି ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା, କାର୍ଯ୍ୟରତ ସମୟରେ ମୃତ୍ୟୁକାଳୀନ ସହାୟତା 5,00,000 ଓ ମାସିକ 5,000 ପେନ୍ସନ୍ ଓ ମାସିକ 5,000 ପେନ୍ସନ୍, ଏମିତିକି ସ୍ନାତକ ଓ ତଦୁର୍ଦ୍ଧ ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତ ସମେତ ଅନ୍ୟାନ୍ୟ ଦାବି ମଧ୍ୟ କରାଯାଇଛି। ଏପଟେ ଆସନ୍ତା 28 ଧର୍ମଘଟକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ, ଦିଲ୍ଲୀ ଦରବାର ଦୋହଲାଇବାକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କରୁଛନ୍ତି ପ୍ରସ୍ତୁତି। ଆସନ୍ତା 28 ବିଭିନ୍ନ ଦାବି ନେଇ ସାରା ଦେଶରୁ ଏକ ହୋଇ ଦିଲ୍ଲୀ ଦରବାରରେ ଆନ୍ଦୋଳନ କରିବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ସାରା ଦେଶରୁ 15,000 ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ପାର୍ଲାମେଣ୍ଟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ। ତେବେ ଓଡ଼ିଶାରୁ 500 ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦିଲ୍ଲୀ ଯାଇ ଧର୍ମଘଟରେ ସାମିଲ ହେବେ। ଏନେଇ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଛି। ଏପଟେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟରେ ଦାବି ପୂରଣ ନେଇ ରାଜ୍ୟ ସରକାର କରିପାରନ୍ତି ବଡ଼ ନିଷ୍ପତ୍ତି।